ଗୋଟିଏ ଗାଁରେ ଜଣେ ଗଉଡ଼ ବୁଢ଼ା ରହୁଥିଲା। ସେ ଦୁଧ ବିକ୍ରି କରି ଚଳେ। ବୁଢ଼ା କିନ୍ତୁ ବହୁତ ଲୋଭୀ ଥିଲା। ସେ ସବୁବେଳେ ଦୁଧରେ ପାଣି ମିଶାଇ ଲୋକମାନଙ୍କୁ ଠକୁଥିଲା। ଗାଁ ଲୋକମାନେ ତାକୁ ଯେତେ ସାବଧାନ କରାଇଲେ ମଧ୍ୟ ସେ ସେଥିପ୍ରତି କର୍ଣ୍ଣପାତ କଲା ନାହିଁ ଏବଂ ଦିନକୁ ଦିନ ଦୁଧରେ ଅଧିକ ପାଣି ଭର୍ତ୍ତି କରି ବିକିବାକୁ ଲାଗିଲା। ଗଉଡ଼ଟିର ପ୍ରକୃତି ନ ବଦଳିବାରୁ ଲୋକମାନେ ତାକୁ ଗାଁରୁ ତଡ଼ିଦେଲେ। ବୁଢ଼ା ଗଉଡ଼ଟି ମନ ଦୁଃଖରେ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ରାସ୍ତା ପାଖରେ ଗୋଟିଏ ମଠ ଦେଖିଲା। ବୁଢ଼ା ଅନେକ ବାଟ ଚାଲି ଚାଲି ଆସିଥିବାରୁ ତାକୁ ବହୁତ ଶୋଷ ହେଉଥିଲା। ବୁଢ଼ାଟି ଦେଖିଲା ମଠର ଦ୍ୱାର ଖୋଲା ଅଛି, କିନ୍ତୁ କାହାକୁ ନ ପାଇ ଡାକ ପକାଇ କହିଲା, "କିଏ ଅଛ, ଟିକେ ପାଣି ପିଇବାକୁ ଦେବ କି?" ମଠ ଭିତରୁ ଜଣେ ବାବା ହାତରେ ଆଣିଥିବା ପାଣି ଗିଲାସଟିକୁ ବୁଢ଼ା ହାତକୁ ବଢ଼ାଇ ଦେଉ ଦେଉ କହିଲେ, "ତୁମେ ଏଠାରେ ଟିକେ ବିଶ୍ରାମ କର। ଅନେକ ବାଟ ଚାଲି ଚାଲି ଆସିଛି।" ବୁଢ଼ାଟି ପାଣି ପିଇ ସାରି ଟିକେ ଆରାମ କଲା। ତାକୁ ଟିକେ ଛାଇ ନିଦ ଆସିଗଲା। କିଛି ସମୟ ପରେ ବୁଢ଼ାଟିର ନିଦ ଭାଙ୍ଗି ଯିବାରୁ ସେ ଦେଖିଲା ବାବା ଜଣକ ତପସ୍ୟାରେ ବସିଛନ୍ତି। ନିଜ ମନର ଦୁଃଖ କଥା ବାବାଙ୍କୁ ଜଣାଇବାକୁ ସ୍ଥିର କରି ସେ ସେଠାରେ ବାବାଙ୍କ ଧ୍ୟାନ ଭାଙ୍ଗିବା ପର୍ଯ୍ୟନ୍ତ ଅପେକ୍ଷା କଲା। କିଛି ସମୟ ପରେ ବାବାଙ୍କ ଧ୍ୟାନ ଭାଙ୍ଗିଲା। ବୁଢ଼ାଟି ବାବାଙ୍କୁ ଜୁହାର କରି ସବୁ କଥା କହିଲା। ବାବା ବୁଢ଼ାଟିର ଦୁଃଖ ଶୁଣି କହିଲେ, "ମୁଁ ଏଠାରେ ଗୋଟିଏ କୁଣ୍ଡ ସୃଷ୍ଟି କରିବି। ସେ କୁଣ୍ଡଟିରେ ସଦାସର୍ବଦା ଦୁଧ ପୂର୍ଣ୍ଣ ହୋଇ ରହିଥିବ। ତୁମେ ଯେତେ ଦୁଧ ନେଲେ ମଧ୍ୟ ସେ କୁଣ୍ଡ ଶୁଖିବ ନାହିଁ। ସେହି କୁଣ୍ଡରୁ ଦୁଧ ନେଇ ତୁମେ ବିକ୍ରି କରି ସୁଖରେ ରହିବ।" ଗଉଡ଼ ବୁଢ଼ାଟି ବହୁତ ଲୋଭୀ ଥିଲା। ସେ ଭାବିଲା, କୁଣ୍ଡରୁ ଦୁଧ ନେଇ ବିକ୍ରି କଲେ କିଛି ଲାଭ ହେବ ନାହିଁ। ଦୁଧରେ ପାଣି ମିଶାଇଲେ ସିନା ଦୁଇଗୁଣା ଲାଭ ହେବ। ବୁଢ଼ା ତ ଦୁଧରେ ପାଣି ମିଶାଇବାରେ ଓସ୍ତାଦ। ପୁରୁଣା ଅଭ୍ୟାସ ତା ମନେ ପଡ଼ିଗଲା। ସେ ବାବାଙ୍କ ପାଦ ଧରି ନେହୁରା ହୋଇ କହିଲା, "ବାବା, ମୋ ପାଇଁ ଦୁଇଟି କୁଣ୍ଡ ତିଆରି କରିଦିଅନ୍ତୁ। ଗୋଟେ କୁଣ୍ଡରେ ତ ଆପଣ ଦୁଧ ଭର୍ତ୍ତି କରି ରଖିବେ, କିନ୍ତୁ ଅନ୍ୟ କୁଣ୍ଡରେ ପାଣି ଭର୍ତ୍ତି କରି ରଖନ୍ତୁ। ମୁଁ ଯେତେବେଳେ ଇଚ୍ଛା କରିବି, ସେତେବେଳେ କୁଣ୍ଡରୁ ପାଣି ଝରିବ। ଏହାଦ୍ୱାରା ମୁଁ ଆହୁରି ଖୁସିରେ ରହିବି। ମୋ ଉପରେ ଦୟା କରନ୍ତୁ ବାବା, ନହେଲେ ଏ ବୁଢ଼ାଟା ମରିଯିବ।" ଲୋଭୀ ବୁଢ଼ାର ମନ କଥା ବାବା ଜାଣିପାରିଲେ। ସେ ଜାଣିପାରିଲେ, ଏଭଳି ମଣିଷକୁ ଦୁଇଟି କୁଣ୍ଡ ଦେଲେ ମଧ୍ୟ ସେ ଖୁସିରେ ରହିପାରିବ ନାହିଁ। କାରଣ ମନୁଷ୍ୟମାନଙ୍କର ଲୋଭ ଅନେକ। ଯେତେ ଦେଲେ ମଧ୍ୟ କହିବେ, "ଆହୁରି ଦିଅ, ଆହୁରି ଦିଅ।" ଏକଥା ବୁଢ଼ାର ପ୍ରକୃତି ବଦଳାଇବାରେ ସହଜ କଥା ନୁହେଁ। ବହୁ ସମୟ ଧରି ବାବା ଚିନ୍ତାମଗ୍ନ ହୋଇ ରହିବା ପରେ କହିଲେ, "ଦେଖ ବୁଢ଼ା, ମୁଁ ତମ କଥା ରକ୍ଷା କରି ଦୁଇଟି କୁଣ୍ଡ ସୃଷ୍ଟି କରୁଛି। କିନ୍ତୁ ଗୋଟିଏ କଥା ମନେ ରଖ, ପ୍ରଥମେ ଯଦି ଦୁଧ କୁଣ୍ଡରୁ ଦୁଧ ଆଣିବ, ତାହେଲେ ପାଣି କୁଣ୍ଡରୁ ପାଣି ଝରିବ ନାହିଁ। ଯଦି ପାଣି ଆଣିବ, ତାହେଲେ ଦୁଧ ଆଣିବାକୁ ଗଲେ ତାହା ପାଣି ହୋଇଯିବ।" ବୁଢ଼ାଟି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ବୁଢ଼ାଟିକୁ ଭଲ ବାଟକୁ ଆଣିବା ପାଇଁ ବାବାଙ୍କର ଉପାୟ ବେଶ କାମ ଦେଲା। ବାବାଙ୍କ ଯୋଗୁଁ ବୁଢ଼ାଟିର ପ୍ରକୃତି ବଦଳିଗଲା।